ନମସ୍କାର, ଜୁହାର। ଆଜି ମୁଁ ଓଡ଼ିଶା ସରକାରକୁ ପ୍ରଶ୍ନ ପଚାରୁଛି। ଓଡ଼ିଶା ସରକାର, ଆପଣ ବିଗତ 25 ବର୍ଷ ହେଲା ଶାସନ କ୍ଷମତାରେ ଅଛନ୍ତି ଏବଂ ଆପଣଙ୍କ ସରକାର ଅଛି। ହେଲେ ଆପଣ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଚାଷୀଙ୍କ ପାଇଁ କ'ଣ କରିଛନ୍ତି? ଦେଖନ୍ତୁ ସାର୍, ପ୍ରତ୍ୟେକ ରାଜ୍ୟରେ, 29ଟା ରାଜ୍ୟରେ ପ୍ରତ୍ୟେକ ଅଲଗା ଅଲଗା ସରକାର ଅଛନ୍ତି। ପ୍ରତ୍ୟେକ ରାଜ୍ୟରେ ଚାଷୀଙ୍କ ପାଇଁ ଏମ୍ଏସ୍ପି ବଢ଼ିଛି, ଚାଷୀଙ୍କ ପାଇଁ ପାଣି ପମ୍ପ ଅଛି, ଚାଷୀଙ୍କ ପାଇଁ ସଲଫେଟ୍ ଫ୍ରି ଅଛି ଆଉ ସବୁକିଛି ତାଙ୍କ ପାଖରେ ଅଛି। ହେଲେ ଆମ ଓଡ଼ିଶାରେ ବିଗତ 25 ବର୍ଷ ଆପଣ ଶାସନ କଲେ, ହେଲେ ଆପଣ ଏ ପର୍ଯ୍ୟନ୍ତ କିଛି ସମସ୍ୟାର ସମାଧାନ କରିପାରିଲେନି। ଯଦି କିଛି ସମସ୍ୟାର ସମାଧାନ କରିପାରୁନାହାନ୍ତି, ତାହେଲେ ଆପଣ ସରକାର ଗାଦି ଛାଡ଼ି ଦିଅନ୍ତୁ ଆପଣ। ଆଉ ନହେଲେ ଏଥର ଆମ ଓଡ଼ିଶାବାସୀ ଚାଷୀ ସଂଗଠନ ଆପଣଙ୍କୁ ଜବାବ ଦେବେ। ଆପଣ ବାରମ୍ବାର ଗରିବ ଲୋକଙ୍କୁ ଠକି ଚାଲିଛନ୍ତି। ବଡ଼ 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 ଉଦ୍ୟୋଗପତିକୁ ଲୋନ୍ ଛାଡ଼ କଲେ। ଆମର ତାମିଲନାଡ଼ୁର ପାଣ୍ଡିଆନକୁ ଆପଣ ତାମିଲନାଡ଼ୁରୁ ଆଣିକି ଓଡ଼ିଶାର ଶାସନ କରିବାକୁ ତାଙ୍କୁ ସୁଯୋଗ ଦେଲେ। ହେଲେ ଆମ ଓଡ଼ିଶାର ପିଲାମାନଙ୍କୁ ଆପଣ ଦାଦନ ପଠାଉଛନ୍ତି ବାହାରକୁ। ଆପଣ ବାରମ୍ବାର ଏ ପରିସ୍ଥିତି ଆମେ ଦେଖାଯାଉଛି। 25 ବର୍ଷ ହେଇକି ଯଦି ଆପଣ ଓଡ଼ିଶାରେ ବନ୍ଦ ଥିବା କଳକାରଖାନାକୁ ଚାଲୁ କରିପାରେନି, ହେଲେ ଏବେ ଆପଣ ଆଦିବାସୀଙ୍କ ସମ୍ପତ୍ତି ଯେଉଁ ଜାଗାକୁ ଦେଖି ଆପଣ ସେଠି ବିକ୍ରି କରିବାକୁ ଆପଣ ଲାଗି ପଡ଼ିଛନ୍ତି। ନବୀନ ସାର୍, ଆଉ କେତେଦିନ ରହିବ? ଆପଣଙ୍କ ଜୀବନଶୈଳୀ ଚାଲିଗଲାଣି। ଆପଣ ବାରମ୍ବାର ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। କ'ଣ ଏବେ ବଞ୍ଚିଥିବା ଯାଏଁ ଯଦି ଆପଣ କିଛି କରିପାରନ୍ତି, କାଲି ଯଦି ଆପଣ ମରିଯିବେ, କିଏ କରିବ ଆପଣଙ୍କ ଜାଗାରେ? ଯଦି କରିପାରିବେନି, ତାହେଲେ ମେଣ୍ଟ ସରକାର କରୁଛ କାହିଁକି? ତୁମର ହାତରେ, ତୁମର ଯଦି ହାତରେ କ୍ଷମତା ନାହିଁ, ତୁମର ଶକ୍ତି ନାହିଁ, ତାହେଲେ ରାଜନୀତି ଛାଡ଼ିଦିଅ, ଅନ୍ୟକୁ ଛାଡ଼ିଦିଅ। ଟଙ୍କା ପଇସା ଫିଙ୍ଗ ନାହିଁ। ଆମ ଆଦିବାସୀ, ଆମ ଗରିବ ଲୋକଙ୍କୁ ଛାଡ଼ିଦିଅ। ଗରିବ ଲୋକ ଏଥର ଶାସନ କରିବେ। ସେଥିପାଇଁ ଆପଣ ତ କିଛି କରିପାରିଲେନି, ହେଲେ ଏଥର ଆମେ ନିଜେ ଆମେ କରିବାକୁ ଚାହୁଁଛୁ। ସରକାର, ତୁମେ ସୁଧୁରି ଯାଅ। ଖାଦାନ ଲୁଟିଲ, ଖଣି ବିକିଲ, ମହାନଦୀର ବାଲିକୁ ବିକ୍ରି କଲ, ହେଲେ ଜନତାଙ୍କୁ ଆପଣ କାଙ୍ଗାଳ କଲେ। ସବୁ ଜିନିଷ ଆପଣ ତାମିଲନାଡ଼ୁକୁ ପଠାଇଲେ। ସବୁ କଳକାରଖାନା ପଇସା ଟଙ୍କା ସବୁ ତାମିଲନାଡ଼ୁକୁ ପଠାଇଲେ, ହେଲେ ଓଡ଼ିଶାକୁ ପୁରା କାଙ୍ଗାଳ କରିଦେଲ। ଆଉ କେତେ ସହିବ ଓଡ଼ିଶାବାସୀ? ଜାଗ୍ରତ ହୁଅ। ନବୀନ ପଟ୍ଟନାୟକକୁ ତାଙ୍କୁ ଯେଉଁ ଦେଇଛନ୍ତି ତାଙ୍କ ବ୍ୟାଗ୍, ନବୀନ ଆମ ଓଡ଼ିଶା, ନବୀନ ଓଡ଼ିଶା ବ୍ୟାଗ୍ରେ ତାକୁ ଭର୍ତ୍ତିକୁ ତାକୁ ଫିଙ୍ଗି ଦିଅ। ଆଉ ଏଥର ଜବାବ ସମୟ, ଜବାବ ଦେବାର ସମୟ ଆସିଛି। ଆପଣ ଆଉ ବଞ୍ଚିପାରିବେ ନାହିଁ ନବୀନ। ମିଛ ପ୍ରତିଶ୍ରୁତି ଦେଇ ଆପଣ ଯେଉଁ ରାଜନୀତି କରୁଛନ୍ତି, ସେ ରାଜନୀତି ଆପଣ ଆଉ ଚାଲିବ ନାହିଁ। ଆଉ କେତେ ଟଙ୍କା ପଇସା ଆପଣ କିଣିବେ? କେତେ ବିଧାୟକ କିଣିବେ? କେତେ ସାଂସଦକୁ କିଣିବେ ଆପଣ? ହେଲେ ଆଉ ସେଇ ସମୟ ନାହିଁ। ଆପଣ ସୁଧରନ୍ତୁ। ଆଉ 2 ମାସ ବାକି ଅଛି। ଏଇ 2 ମାସ ଭିତରେ ଆପଣ କିଛି ନା କିଛି କରନ୍ତୁ କାମ ଏଇ ଚାଷୀ ଭାଇଙ୍କ ପାଇଁ। ଆଉ ନହେଲେ ଆପଣଙ୍କ ରାଜନୀତିରେ ଶେଷ ହୋଇଯିବ। ଆଉ ଆପଣଙ୍କ ଯେଉଁ ଚିହ୍ନ, ନବୀନ ଚିହ୍ନ, ଯେଉଁ ଆପଣଙ୍କର ଯେଉଁ ବିଜୁ ଜନତା ଦଳ ଚିହ୍ନ, ଶଙ୍ଖ ଚିହ୍ନ, ସେଇଟା ବି ଆପେ ଆପେ ବୁଡ଼ିଯିବ। ଜୁହାର।